ପ୍ରଥମେ welcome କରିବି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣମାନେ ନିଶ୍ଚିନ୍ତ ଭଲରେ ଥାଆନ୍ତୁ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଭିଡ଼ିଓ ନିଶ୍ଚିତ ରୂପରେ ଆପଣମାନଙ୍କ ପାଇଁ ବହୁତ ଗୁଡ୍ ଇନଫର୍ମେସନ୍ ଆଣିବ, କାରଣ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଏ ରିସେଣ୍ଟ ଅପଲୋଡ଼ ହୋଇଥିବା ଏକ ହନରେବୁଲ୍ ହାଇକୋର୍ଟଙ୍କର ଡିସିସନ୍କୁ ନେଇକି, ଯେଉଁଟା ଭଦ୍ରକ ବାସୁଦେବପୁର ସବ୍ ରେଜିଷ୍ଟରଙ୍କର ଏଗେନଷ୍ଟରେ WPC file କରାହେଇଥିଲା, ରିଟ୍ ପିଟିସନ୍ ଗୋଟେ ଫାଇଲ୍ କରାହେଇଥିଲା। ତାଙ୍କର ଅନଡିଭାଇଡେଡ଼ ଯେଉଁ ସେୟାରକୁ ସେ ଚାହୁଁଥିଲେ ବିକିବା ପାଇଁକି, ପଦ୍ମିନୀ ବାରିକ ଚାହୁଁଥିଲେ ବିକିବା ପାଇଁକି, ଏବଂ ତାଙ୍କର ସବୁ ସର୍ତ୍ତ ଗୁଡ଼ିକ ପୂରଣ ହେବା ପରେ ମଧ୍ୟ, ଅର୍ଥାତ୍ ଯେଉଁଟା ଆପଣଙ୍କର ଟ୍ରାନ୍ସଫର୍ ଅଫ୍ ପ୍ରପର୍ଟି ଆକ୍ଟର ସେକ୍ସନ୍ 55, ସରି, 54, ଯେଉଁଟା ସେଲ୍କୁ ବୁଝାଉଛି, ଆଉ right and liability of seller and buyer ଯେଉଁଟା 55, ସେ କଣ୍ଡିସନ୍ ସହିତ ଆଉ ଯେଉଁ ସବୁ ରହିଲା, ହଁ, ରେଜିଷ୍ଟ୍ରେସନ୍ ଆକ୍ଟ 1908ର ସେକ୍ସନ୍ 32, 52, ଏମିତିକି ଓଡ଼ିଶା ରେଜିଷ୍ଟ୍ରେସନ୍ ରୁଲ୍ସ 1988ର ଯେତିକି ରୁଲ୍ସ ଗୁଡ଼ିକ, ଯେଉଁଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରୁଲ୍, ଯାହାକୁ ଫୁଲଫିଲ୍ ହେବା ଦ୍ୱାରା ଜଣେ ବାୟର ବା ଭେଣ୍ଡର ସିଏ ବିକିପାରିବ ତାର ପ୍ରପର୍ଟିକୁ, ଇମୁଭେବଲ୍ ପ୍ରପର୍ଟିକୁ ସେ ସେଲ୍ କରିପାରିବ, ସେ ଚାହେ ଅନଡିଭାଇଡେଡ଼ ପ୍ରପର୍ଟି ହେଉ ବା ତା ଦେହରେ ସିଏ ଆବସୋଲ୍ୟୁଟ୍ ଓନର୍ ହେଇଥାଉ ନା କାହିଁକି, ଅନଡିଭାଇଡେଡ଼ ପ୍ରପର୍ଟି ହେଉ କିମ୍ବା ନିଜେ କିଣା ଜମି ବା କିଣା ସମ୍ପତ୍ତି ହେଉ ନା କାହିଁକି, ସେ ବିକିପାରିବ। କିନ୍ତୁ ଏଠି ଫ୍ରେଣ୍ଡସ୍ କ'ଣ ହେଇଛି ନା, ଅନଡିଭାଇଡେଡ଼ ପ୍ରପର୍ଟି ଯେଉଁ ପଦ୍ମିନୀ ବାରିକଙ୍କର କୌଣସି ଅସୁବିଧା କାରଣରୁ ସେ ଚାହୁଁଥିଲେ ତାଙ୍କର ପ୍ରପର୍ଟିକୁ ବିକିବା ପାଇଁକି, ଅନଡିଭାଇଡେଡ଼ ପ୍ରପର୍ଟିକୁ। ତେଣୁ ସେଇ ପ୍ରପର୍ଟିକୁ ଯେତେବେଳେ ସେ କବଲା ପ୍ରସ୍ତୁତ କରିକି ଆସିଲେ ବାସୁଦେବପୁର, ଭଦ୍ରକର ଯେଉଁ ବାସୁଦେବପୁର ସବ୍ ରେଜିଷ୍ଟର ଅଫିସକୁ, ତେଣୁ ସବ୍ ରେଜିଷ୍ଟର ତାକୁ ଆଲାଉ କଲେ ନାହିଁ, ଅନଡିଭାଇଡେଡ଼ ପ୍ରପର୍ଟିକୁ ବିକିବା ପାଇଁକି ଆଲାଉ କଲେ ନାହିଁ। ଯଦିଓ ବିଭିନ୍ନ ପ୍ରକାରର ହନରେବୁଲ୍ ସୁପ୍ରିମକୋର୍ଟଙ୍କର ହେଉ ବା ହନରେବୁଲ୍ ହାଇକୋର୍ଟଙ୍କର ହେଉ ଲାଟେଷ୍ଟ ଡିସିସନ୍ ଆସୁଛି, କିନ୍ତୁ ପ୍ରାୟ କେସ୍ରେ ଫ୍ରେଣ୍ଡସ୍ ଏମିତି ବି ହେଇଥାଏ ଯେ ହନରେବୁଲ୍ ସୁପ୍ରିମକୋର୍ଟର କିମ୍ବା ହନରେବୁଲ୍ ହାଇକୋର୍ଟର ବିଭିନ୍ନ ପ୍ରକାରର ଏ ରିଲେଟେଡ଼ ଅନଡିଭାଇଡେଡ଼ ପ୍ରପର୍ଟିକୁ ସେଲ୍ କରିବା ରିଲେଟେଡ଼ ବିଭିନ୍ନ ପ୍ରକାରର ଲାଟେଷ୍ଟ ଡିସିସନ୍ ଆସୁଛି, ଜଜମେଣ୍ଟ ସବୁ ପ୍ରୋନାଉନ୍ସ ହେଇକି ଆସୁଛି, କିନ୍ତୁ ପ୍ରାୟତଃ ଆପଣ ଦେଖିପାରୁଥିବେ ବହୁତ ରେଜିଷ୍ଟର ଅଫିସରେ ତାକୁ କିଛି ମାତ୍ରାରେ ଆକ୍ସେପ୍ଟ କରିବା ବେଳେ ଆଉ କିଛି କିଛି ଜାଗାରେ ସେଗୁଡ଼ାକୁ ଗ୍ରହଣ କରନ୍ତି ନାହିଁ, ତାଙ୍କର ମନମୁଖୀ ହିସାବରେ ସେ କାର୍ଯ୍ୟରତ ଥାଆନ୍ତି। ତେଣୁ ଯେତେବେଳେ ଏହି ବାସୁଦେବପୁରର ସବ୍ ରେଜିଷ୍ଟର ଅଫିସକୁ ଆସିଲେ ପଦ୍ମିନୀ ବାରିକ, ସେ ତାଙ୍କର ସମସ୍ତ ଯେଉଁ କବଲା ପ୍ରସ୍ତୁତ କରିବାର କାର୍ଯ୍ୟ, ଯେଉଁଟା ସମସ୍ତ ସେକ୍ସନ୍ ବା ରୁଲ୍ ଗୁଡ଼ିକ ଫିଲ୍ଅପ୍ ହେଇସାରିଲା ପରେ ମଧ୍ୟ ସବ୍ ରେଜିଷ୍ଟର ମହାଶୟ ମନା କରିଦେଲେ ଯେ ସେ କବଲା ବା ସେଲ୍ did ହେଇପାରିବ ନାହିଁ। ଏବଂ ଫଳସ୍ୱରୂପ ସେ କ'ଣ କଲେ ନା, ରିଟ୍ ପିଟିସନ୍ ମାଧ୍ୟମରେ ସେ ହନରେବୁଲ୍ ହାଇକୋର୍ଟକୁ ଆସିଲେ ଏବଂ ହନରେବୁଲ୍ ହାଇକୋର୍ଟ ଡାଇରେକ୍ସନରେ ପୁନର୍ବାର ହନରେବୁଲ୍ ହାଇକୋର୍ଟ ଡାଇରେକ୍ସନ୍ ଦେଲେ କାହାକୁ ନା, ଏଇ ବାସୁଦେବପୁରର ଯେଉଁ ସବ୍ ରେଜିଷ୍ଟରଙ୍କୁ କବଲା ପ୍ରସ୍ତୁତ କରିବା ପାଇଁକି ଏବଂ 3 ଦିନ ଭିତରେ କବଲା ଫେରାଇବା ପାଇଁକି। ତେଣୁ ବର୍ତ୍ତମାନର ପ୍ରଶ୍ନ ରହୁଥିବ ନିଶ୍ଚିତ ରୂପରେ ଯେ ଆହାରି ଉପରେ ବିଭିନ୍ନ ପ୍ରକାରର ଡିସ୍ପୁଟ୍ସ ଆରାଇଜ୍ ହେଉଛି। ସାଧାରଣତଃ କିଏ କେଉଁ ପରିସ୍ଥିତିରେ ଥିବ ବା କାହାର ଝିଅ ବାହାଘର ହେଉଥିବ କରିବା ପାଇଁ ଥିବ ବା କାହାର ମେଡ଼ିକାଲ କେସ୍ରେ ପଇସାର ଆବଶ୍ୟକ ରହୁଥିବ, ତେଣୁ ସେ ଯଦି ଗୋଟେ ତାର ପ୍ରପର୍ଟିକୁ, ଅନଡିଭାଇଡେଡ଼ ପ୍ରପର୍ଟିକୁ ଯଦି ହଠାତ୍ ବିକିବା ପାଇଁ ଚାହୁଁଥିବ, ସେ ବିକି ପାରୁନଥିବ, ତା ଦେହରେ ଗୋଟେ କେଁ ବାହାରୁଥିବ। ଯଦିଓ ଏତିକି ଆଇନ ରହିଛି, ବଡ଼ ପେପରରେ ବଡ଼ ବଡ଼ ଅକ୍ଷରରେ ଆପଣ ଦେଖିବାକୁ ପାଉଥିବେ, ଲେଖା ହେଇଥିବ ଯେ ଆପଣଙ୍କର ଇମାଇଲ୍ ସମ୍ପତ୍ତିକୁ ଆପଣଙ୍କର କୌଣସି ଅଂଶୀଦାର କନସେଣ୍ଟ ନଦେଲେ ମଧ୍ୟ ଆପଣ ବିକି ପାରିପାରିବେ। ଏମିତିଆ ବିଭିନ୍ନ ପ୍ରକାର ରାୟ ମଧ୍ୟ ହନରେବୁଲ୍ ହାଇକୋର୍ଟଙ୍କର ଉଚ୍ଚ ନିଷ୍ପତ୍ତି ବା ରାୟ ରହିଛି। ଏମିତି ଅନେକ ଜଜମେଣ୍ଟ ଥାଇକି ମଧ୍ୟ କିଛି କିଛି ଜାଗାରେ ସବ୍ ରେଜିଷ୍ଟର ଯେଉଁ ଅଫିସର ଅଛନ୍ତି ତାକୁ କାର୍ଯ୍ୟକାରୀ କରେଇ ଦେଉନାହାନ୍ତି। ତେଣୁ ବଡ଼ ଦୁଃଖର ବିଷୟ ନିଶ୍ଚିତ ରୂପରେ। କିନ୍ତୁ ଓଡ଼ିଶା ସରକାରଙ୍କର ପ୍ରଚେଷ୍ଟା ରହିଛି ଯେ ଅନଡିଭାଇଡେଡ଼ ପ୍ରପର୍ଟି ଯାହା ଲୋକମାନଙ୍କର ରହୁଛି, ଅଂଶୀଦାରମାନଙ୍କର କନସେଣ୍ଟ ବିନା ମଧ୍ୟ ସେ ତାର ନିଜ ସେୟାରକୁ ବିକି ପାରିବ। କିନ୍ତୁ ଏତେ ପରିମାଣରେ ପ୍ରାୟ ଆପଣ ଦେଖନ୍ତୁ, ଯଦି କୁହାଯାଏ ଆମର 70ରୁ 80% ଲୋକମାନେ ଅଛନ୍ତି ଯେଉଁମାନେ ଅନଡିଭାଇଡେଡ଼ ପ୍ରପର୍ଟିକୁ ନେଇକି ବିଲଙ୍ଗ କରୁଛନ୍ତି। ପାର୍ଟିସନ୍ ବି ତାଙ୍କ ଭିତରେ ହେଇନି। ପାର୍ଟିସନ୍ଟା ଆପଣ ଭାବନ୍ତୁ ନା ଗୋଟେ ସହଜ ପ୍ରକ୍ରିୟା, ଆମେ ଖାଲି ମୁହଁରେ କହିଦେବା ପାର୍ଟିସନ୍ କରିଦେବା, ଏଇଟା ସହଜ ପ୍ରକ୍ରିୟା। ଏଥିପାଇଁ ମଧ୍ୟ ଗୋଟେ ଲଙ୍ଗ୍ ଟର୍ମ ସମୟ ନେଇଥାଏ। ଏମିତିକି ବହୁତ କ୍ଷେତ୍ରରେ ବା 10-12 ବର୍ଷରୁ 20 ବର୍ଷ ପର୍ଯ୍ୟନ୍ତ ପାର୍ଟିସନ୍ ମଧ୍ୟ ପେଣ୍ଡିଂ ହେଇକି ଥାଏ। ସେ ଯିଏ ପାର୍ଟିସନ୍ର ଯେଉଁମାନେ ବାଦୀ ପ୍ରତିବାଦୀ ଥିବେ, ହଁ, ସେ ପକ୍ଷକାର ଯେଉଁମାନେ ଥିବେ, ସେମାନେ ମଧ୍ୟ ତାଙ୍କ ପିଢ଼ି ପଳେଇଯାଏ ବା ସେମାନଙ୍କ ଅନ୍ତେ ତାଙ୍କ ପିଲାମାନେ ମଧ୍ୟ ସେଇ କେସ୍କୁ କଣ୍ଟିନ୍ୟୁ କରୁଥାନ୍ତି। ଏମିତି ବହୁତ ଜାଗାରେ ମଧ୍ୟ ଦେଖିବାକୁ ମିଳିଛି। କାହିଁକି ନା ତାଙ୍କ ଭିତରେ ଗୋଟେ ମ୍ୟୁଚୁଆଲ୍ ପାର୍ଟିସନ୍ ହେଇନଥାଏ, ତହସିଲଦାର ଅଣ୍ଡରରେ ବା ତହସିଲରେ ପାର୍ଟିସନ୍ ହେଇନଥାଏ। ତହସିଲରେ ପାର୍ଟିସନ୍ କଲେ ତ ବହୁତ ସହଜରେ ହେଇଯିବ ସମସ୍ତଙ୍କର ସହମତିରେ, ବା ଯେତିକି ସବୁ ଅଂଶୀଦାର ଅଛନ୍ତି ସେମାନଙ୍କର ସହମତିରେ ଯଦି ତହସିଲରେ ପାର୍ଟିସନ୍ ହେଇଯାଏ ତାହେଲେ ସହଜରେ ହେଇଯିବ। କିନ୍ତୁ ଗୋଟେ ପାର୍ଟିସନ୍ କରିବା ପାଇଁକି ମଧ୍ୟ ବହୁତ ଲଙ୍ଗ୍ ଟର୍ମ ପଳେଇଥାଏ। ତେଣୁ ଅନଡିଭାଇଡେଡ଼ ପ୍ରପର୍ଟି ଭିତରେ ଆମେ ସମସ୍ତେ ପ୍ରାୟ ଲୋକ ରହୁଥାଉ, କିନ୍ତୁ ଆମର ଅସୁବିଧା ସୁବିଧା ଏମିତି ବି ଆମର ବହୁତ ପ୍ରଚେଷ୍ଟା ଚାଲିଛି ବର୍ତ୍ତମାନ ସରକାରଙ୍କ ଦ୍ୱାରା, ହଁ, ଯାହାକି ଆପଣ ବନ୍ଦୋବସ୍ତ ଯେଉଁଟା ପାଇଲଟ୍ ପ୍ରୋଜେକ୍ଟ ମାଧ୍ୟମରେ ସବୁଆଡ଼େ ଚାଲିଛି, ସବୁଆଡ଼େ କାର୍ଯ୍ୟକାରୀ ହେଇଗଲାଣି। ଆପଣଙ୍କର ନାଁକୁ ଚଢ଼ାଯିବ, ମୃତ ବ୍ୟକ୍ତିଙ୍କର ନାଁ ଆଉ ପଟ୍ଟାରେ ରହିବ ନାହିଁ, ଆରୋହରେ ରହିବ ନାହିଁ। ହଁ, ସେମାନେ ତ ମୃତ ବ୍ୟକ୍ତି, ଏବଂ ଆପଣ କ'ଣ କରୁଛନ୍ତି ନା ଆପଣ ଲିଗାଲ ଇୟର ସାର୍ଟିଫିକେଟ୍ ବାହାର କରିକି ଜାଗାଟାକୁ ବିକିବାକୁ ବନ୍ଦୋବସ୍ତ କରୁଥିବେ, କିନ୍ତୁ ମୃତ ବ୍ୟକ୍ତି ଲୋକଙ୍କ ନାଁରେ କାହିଁକି ରହିବ ତାଙ୍କ ନାଁ? ତେଣୁ ସେମାନଙ୍କ ନାଁ କଟା ଯାଇକି ତାଙ୍କର ଯେଉଁମାନେ ଲିଗାଲ ଇୟର ଅଛନ୍ତି ସେମାନଙ୍କ ନାଁକୁ ଇନକ୍ଲୁଡ଼ କରାଯାଉ, ଯେଉଁଟା ପାଇଲଟ୍ ପ୍ରୋଜେକ୍ଟ ମାଧ୍ୟମରେ ଚାଲିଛି ସବୁଆଡ଼େ। କିନ୍ତୁ ବନ୍ଦୋବସ୍ତ ବି ଚାଲୁଛି, କିନ୍ତୁ କିଛି କିଛି ଜାଗାରେ କାର୍ଯ୍ୟକାରୀ ହେଉଛି ସେ ରିଲେଟେଡ଼, ଆଉ କିଛି କିଛି ଜାଗାରେ ଅଲ୍ କେତେ କେତେ ଲୋକ ହେଲେଣି ସମସ୍ତଙ୍କୁ ତ ହେଇପାରିବ ନାହିଁ ନା, ସେ ହେଇପାରିବ ଅବଶ୍ୟ, କିନ୍ତୁ ସମୟ ଦରକାର। ତେଣୁ ସରକାରଙ୍କର ପ୍ରଚେଷ୍ଟା ଚାଲିଛି ନୋ ଡାଉଟ୍। କିନ୍ତୁ ବର୍ତ୍ତମାନର ଯେଉଁ ବିଷୟବସ୍ତୁ ଆପଣମାନଙ୍କ ପାଇଁକି ଗୋଟେ ବ୍ରିଫ୍ ମୁଁ କହିବାକୁ ଚାହୁଁଛି ଯେ ଇଜମାଇଲ ସମ୍ପତ୍ତିକୁ ମଧ୍ୟ ଆପଣ ବିକ୍ରୟ କରିପାରିବେ, ଆପଣଙ୍କର ଅନ୍ୟ ଅଂଶୀଦାରମାନଙ୍କର ବିନା କନସେଣ୍ଟରେ ମଧ୍ୟ କରିପାରିବେ। କିନ୍ତୁ ଏହା ଟୋଟାଲି ଉପରେ ଡିପେଣ୍ଡ କରୁଛି କାହା ଉପରେ ନା ଆପଣଙ୍କର ଯେଉଁ ସବ୍ ରେଜିଷ୍ଟର ରହିଲେ, ନିୟରେଷ୍ଟ ସବ୍ ରେଜିଷ୍ଟର ରହିବେ, ଯେଉଁଠି ଆପଣ ଦାଖଲ ଖାରଜ କରେଇବେ ବା କବଲା କରେଇବେ, ସେଠି ତାଙ୍କ ଉପରେ ରହୁଛି, ଏହା ରହୁଛି ତାଙ୍କ ଉପରେ ନ୍ୟସ୍ତ ରହୁଛି। କିନ୍ତୁ ବର୍ତ୍ତମାନ ମଧ୍ୟ ହନରେବୁଲ୍ ସୁପ୍ରିମକୋର୍ଟ ଆଉ ହାଇକୋର୍ଟର ଡିସିସନ୍ ରହିଛି ଯେ ଆପଣ କବଲା ପ୍ରସ୍ତୁତ କରିକି ନେଇକି ଯାଆନ୍ତୁ, ବିକ୍ରୟକାରୀ କବଲା ପ୍ରସ୍ତୁତ ଅନଡିଭାଇଡେଡ଼ ପ୍ରପର୍ଟି ନିଶ୍ଚିତ ରୂପରେ ରହିଥିବ, ଡିଭାଇଡେଡ଼ କଲାବେଳକୁ ଆପଣ ଟାଇମ୍ ଦରକାର, କିନ୍ତୁ ତା ଭିତରେ ଆପଣଙ୍କର ପଇସାର ଆବଶ୍ୟକତା ପଡ଼ୁଛି କୌଣସି କାରଣକୁ ନେଇକି ହେଉନା କାହିଁକି, କିନ୍ତୁ ସେ ରିଲେଟେଡ଼ ଆପଣ କ'ଣ କରନ୍ତୁ ନା କବଲା ପ୍ରସ୍ତୁତ କରିକି ନେଇକି ସବ୍ ରେଜିଷ୍ଟର ଅଫିସକୁ ଯାଆନ୍ତୁ ଏବଂ ଯାଇକି ସେଠି ଦେଖାନ୍ତୁ ହେଲା। ତେଣୁ ଯଦି ସିଏ ତାକୁ କବଲାକୁ ଆକ୍ସେପ୍ଟ ନ କରନ୍ତି ବା ସେଇଟା ଏକ୍ଜିକ୍ୟୁଟ୍ ହେବନି ବୋଲି ମନା କରନ୍ତି, ତାହେଲେ ସେ ରିଲେଟେଡ଼ ସେ କ'ଣ ଯେଉଁ ଡିନାଏ ଯଦି କରନ୍ତି ତାହେଲେ ତା'ର ରିଜିନ୍ ମଧ୍ୟ ଲେଖିକି ଦେବେ କ'ଣ ପାଇଁ ସେ ରିଜିନ୍ କଲେ। ଯଦି ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଆକ୍ଟ 1908ର 32, 52 ସେକ୍ସନ୍, ଆଉ ଯେଉଁଟା ରେଜିଷ୍ଟ୍ରେସନ୍ ରୁଲ୍ ଯେଉଁଟା ରହିଲା ଆପଣଙ୍କର 1988ର ରୁଲ୍ସ 144, 45, 47 ଏମିତି ଯାହା ସବୁ ରହିଛି 25, ଏବଂ ଟ୍ରାନ୍ସଫର୍ ଅଫ୍ ପ୍ରପର୍ଟି ଆକ୍ଟ କଥା ଆମେ ଯଦି କହିବା 54, 55, 122, ହଁ, ଯେଉଁଟା ଗିଫ୍ଟ କଥା ଆମେ କହୁଛେ, ବା ଆପଣଙ୍କର ଲିଜ୍ କଥା ଆପଣ କୁହନ୍ତୁ 105, ବା ଆପଣ ଏକ୍ସଚେଞ୍ଜ କଥା କୁହନ୍ତୁ, ହଁ, 118ରେ, ଏଗୁଡ଼ା ଯଦି ଫୁଲଫିଲ୍ ଠିକ୍ଠାକ୍ ହୁଏ, ଯାହା ଆପଣ ଚାହୁଁଛନ୍ତି ଯେଉଁଠି ପ୍ରପର୍ଟିଟା କ'ଣ ଇମୁଭେବଲ୍ ପ୍ରପର୍ଟିଟା ଟ୍ରାନ୍ସଫର୍ ଆବସଲ୍ୟୁଟ୍ କରିବାକୁ ଆପଣ ଚାହୁଁଛନ୍ତି। ତେଣୁ ସେ ଜାଗାରେ ଯଦି ଏଇ କଣ୍ଡିସନ୍ ଗୁଡ଼ିକ ସବୁ ଫୁଲଫିଲ୍ ହୁଏ, ତାହେଲେ ସବ୍ ରେଜିଷ୍ଟର କ'ଣ କାହିଁକି ସେ ରେଜିଷ୍ଟର ଏକ୍ଜିକ୍ୟୁଟ୍ କରିବା ପାଇଁକି ମନା କରିବେ? ଆଉ ଯଦି ବା ମନା କରନ୍ତି, ଅନଡିଭାଇଡେଡ଼ ପ୍ରପର୍ଟି ଅଛି ସତ, ଯଦି ବା ମନା, କାହିଁକି ମନା କରିବେ ପ୍ରଥମ ପ୍ରଶ୍ନ। ଯଦି ବା ମନା କରନ୍ତି, ତାହେଲେ ତାର ରିଜିନ୍ ସେ ଶୋ କଜ୍ ଲେଖିକି ଦେବେ, ରିଜିନ୍ ଲେଖିକି ଦେବେ, ଏଇ କାରଣ ପାଇଁକି ମୁଁ ମନା କରୁଛି ବୋଲି। କିଏ? ସବ୍ ରେଜିଷ୍ଟର। ତେଣୁ ସେଇ ବେସିସ୍ରେ ଆପଣ ଜାଣିପାରିବେ କ'ଣ ପାଇଁ ସେ କେଉଁ କାରଣ ପାଇଁ ମନା କରୁଛନ୍ତି। ତାହା ନୁହେଁ ଯେ ଆପଣ କ'ଣ ଯେମିତି ଏଠି ଯେଉଁ ପଦ୍ମିନୀ ବାରିକ କ'ଣ କଲେ ନା, ସେ ହାଇକୋର୍ଟକୁ ଆସିଲେ, ହାଇକୋର୍ଟରେ ରିଟ୍ ଫାଇଲ୍ କଲେ। କାହା ଏଗେନଷ୍ଟରେ ନା, ସେ ସବ୍ ରେଜିଷ୍ଟରଙ୍କ ଏଗେନଷ୍ଟରେ। ସେ ପଦ୍ମିନୀ ବାରିକ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା, ଏଇଟା ହେଉଛି ଆପଣଙ୍କର ଗୁଗୁଲରେ ସର୍ଚ୍ଚ କରିଦେଲେ ହେଇଯିବ, ପଦ୍ମିନୀ ବାରିକ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା। କିନ୍ତୁ ସେ ଷ୍ଟେଟ୍ ଏଗେନଷ୍ଟରେ କେସ୍ କଲେ। ପଦ୍ମିନୀ ବାରିକ କାହା ଏଗେନଷ୍ଟରେ? ଷ୍ଟେଟ୍ ଏଗେନଷ୍ଟରେ। ଷ୍ଟେଟ୍ ଏଗେନଷ୍ଟରେ କାହାକୁ ରଖିଲେ? ଏ ଯେଉଁ ବାସୁଦେବପୁର ଯେଉଁ ଆର୍ I ଥିଲେ, ହଁ, ଯେଉଁ ସରି ସବ୍ ରେଜିଷ୍ଟର ରହିଲେ, ତାଙ୍କୁ ପକ୍ଷ କଲେ ଏବଂ କେସ୍ ଚାଲିଲା। ରିଟ୍ ଯେଉଁ ପିଟିସନ୍ ଫାଇଲ୍ କରିଥିଲେ, ସେଟା ରିଟ୍ ଚାଲିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣାଣି ହେଲା ଯେ ହନରେବୁଲ୍ ହାଇକୋର୍ଟ ଶୁଣାଣି କଲେ ଯେ ରେଜିଷ୍ଟର ହେବ ଏବଂ 3 ଦିନ ଭିତରେ କବଲା ଫେରାଯିବ। ତେଣୁ ଏସବୁ ରିଲେଟେଡ଼ କାହିଁକି ହେଉଛି ହେବାର ଏମିତି ତ ହନରେବୁଲ୍ ହାଇକୋର୍ଟ ବା ସୁପ୍ରିମକୋର୍ଟ ଏଇ ଯେଉଁ ମଲ୍ଟିପ୍ଲିସିଟି ଅଫ୍ ପ୍ରୋସିଡ଼ିଂ, ହଁ, ଅଫ୍ ସଚ୍ ଫ୍ୟାକ୍ଟକୁ ନେଇକି ସିଏ ଗୋଟେ ବାର ବି ଲଗେଇ ପାରିବେ, ଗୋଟେ ରେଷ୍ଟ୍ରିକ୍ସନ୍ ବି କରିପାରିବେ। ତେଣୁ ଦେଖନ୍ତୁ ଫ୍ରେଣ୍ଡସ୍, ହେଇପାରିବ, ବହୁତ ଆଗକୁ ସମ୍ଭାବନା ରହୁଛି ହେଇଯିବାର। କାହିଁକିନା ପିଆଇଏଲ୍ ଯେଉଁଟା ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ଫାଇଲ୍ ହେଇଛି ଏ ରିଲେଟେଡ଼ ନେଇକି, ବୋଧେ ଆ ପରେ ରାୟ ଆସିଯିବ। ହଁ, ଆଉ ସିମିଲାର ଟାଇପ୍ ଅଫ୍ ଫ୍ୟାକ୍ଟ and ସର୍କମଷ୍ଟାନ୍ସେସ୍କୁ ନେଇକି ଆଉ କୋର୍ଟରେ ଫାଇଲ୍ ହେଇପାରିବ ନାହିଁ, ହାଇକୋର୍ଟରେ ଆଉ ଫାଇଲ୍ ହେଇପାରିବ ନାହିଁ। ଏବଂ ସେ ସେମିତି ଯଦି ଲୋକମାନେ ସେଇଭଳିଆ କଣ୍ଡିସନ୍ ଫୁଲ୍ କ'ଣ ଫେସ୍ କରୁଥିବେ, କାହାର ଅନଡିଭାଇଡେଡ଼ ପ୍ରପର୍ଟି ଥିବ, ଝିଅ ବାହାଘର କିମ୍ବା ତାର ପିଲାର ପାଠପଢ଼ା ଖର୍ଚ୍ଚ ବା କୌଣସି ମେଡ଼ିକାଲ ଖର୍ଚ୍ଚ ପାଇଁ ଆବଶ୍ୟକ କରୁଥିବେ ଏବଂ ସେ ଚାହୁଁଥିବେ ତାଙ୍କର ଇମୁଭେବଲ୍ ପ୍ରପର୍ଟି, ଅନଡିଭାଇଡେଡ଼ ପ୍ରପର୍ଟିକୁ ସେଲ୍ କରିବା ପାଇଁକି ବା ଏକ୍ସଚେଞ୍ଜ କରିବା ପାଇଁକି ବା ଗିଫ୍ଟ କରିବା ପାଇଁ, ଯାହା ହେଉନା କାହିଁକି କରିବା ପାଇଁ ଯଦି ଚାହୁଁଥିବେ, ତାହେଲେ ସେଠି ସବ୍ ରେଜିଷ୍ଟର ବାଉଣ୍ଡ ହେବେ। ପିଆଇଏଲ୍ ଫାଇଲ୍ ହେଲା ପରେ, ହେଇସାରିଛି ଅଲରେଡ଼ି, ତାର ଡିସିଜନ୍ ଆସିଲା ପରେ ଜଣାପଡ଼ିବ। ନିଶ୍ଚିନ୍ତ ରୂପରେ ହେଇପାରିବ ବୋଲି ଆଶା କରୁଛୁ। ତେଣୁ ତାପରେ ଜଣାପଡ଼ିବ ଯେ ତୁମେ ରେଜିଷ୍ଟର କରିବାକୁ ବାଧ୍ୟ। ଏଇଭଳିଆ ପ୍ରୋସିଡ଼ିଂ ଆଉ ଫର୍ଦର ଫାଇଲ୍ ହେବନି ରିଟ୍ ମାଧ୍ୟମରେ ହନରେବୁଲ୍ ହାଇକୋର୍ଟକୁ। ନହେଲେ ଯଦି ନ ଏମିତି ଡିସିସନ୍ ହୁଏ, ଆସେ, ତାହେଲେ କ'ଣ ହେବ? ଧର ମୋର ଗୋଟେ ଅନଡିଭାଇଡେଡ଼ ପ୍ରପର୍ଟି ଅଛି। ତେଣୁ ମୁଁ ଯଦି ଦେଖେଇବି ଆମର ସବ୍ ରେଜିଷ୍ଟର ଅଫିସରେ ଯେ ଆଜ୍ଞା, ମୁଁ ଚାହୁଁଛି ଏଇ ପ୍ରପର୍ଟିଟାକୁ ମୁଁ ବିକିବା ପାଇଁକି, ତେଣୁ ସିଏ ଯଦି ମନା କରିଦେବେ, ଯଦିଓ ସବୁ କଣ୍ଡିସନ୍ ବା ସବୁ ସର୍ତ୍ତ ଗୁଡ଼ିକ ଫୁଲଫିଲ୍ ହେଲା ପରେ ଯଦି ମନା କରିଦିଅନ୍ତି, ମୁଁ ଏତେ ପରିଶ୍ରମ କରି ଯିବି, ହଁ, did ଯେଉଁଟା ଆପଣଙ୍କର ରେଜିଷ୍ଟର did ପ୍ରସ୍ତୁତ କରିବି, କବଲା ଯେଉଁଟା ପ୍ରସ୍ତୁତ କରି ନେଇକି ଯିବି, ସେ ମନା କରିଦେବେ। ତ ମନା କରିଦେଲେ ତ ଅବଶ୍ୟ ଡିନାଏ କଲେ ମାନେ ତା କାରଣ ଦର୍ଶେଇବେ, ସେଇଟା ଅଲଗା କଥା। କାରଣଟା ଲେଖିକି ଦେବେ, ସେଇଟା ଅଲଗା କଥା। କିନ୍ତୁ ମୋତେ କ'ଣ କରିବାକୁ ପଡ଼ିବ? ମୁଁ କ'ଣ ତାର ତାଙ୍କୁ କ'ଣ ଚାକିରି ଖାଇ ତାଙ୍କର ନେଇଯିବି କି? ନେଇପାରିବିନି। ତେଣୁ ମୋତେ କ'ଣ କରିବାକୁ ପଡ଼ିବ? ମୁଁ ଯାଇକି ହାଇକୋର୍ଟକୁ ରିଟ୍ ମାଧ୍ୟମରେ ଯିବି। କାହା ଏଗେନଷ୍ଟରେ? ଯେ ସବ୍ ରେଜିଷ୍ଟରଙ୍କର ଏଗେନଷ୍ଟରେ। ତେଣୁ ସେଠି ହାଇକୋର୍ଟ ଅର୍ଡ଼ର ଦେଲା ପରେ ପୁଣି ମୁଁ କ'ଣ କରିବି? ଡାଇରେକ୍ସନ୍, ହାଇକୋର୍ଟ ଡାଇରେକ୍ସନ୍ ଦେବ କାହାକୁ? ଏ ସବ୍ ରେଜିଷ୍ଟର ଅଫିସକୁ ଯେ ତାଙ୍କର କବଲା କରାଯାଉ। ତେଣୁ ଏମିତି ଗୋଟିଏ ଜଣ ଯେତେ ଲୋକ ଚାହୁଁଥିବ, ଗୋଟେ ଲୋକ ଝିଅର ବାହାଘର ଅଛି, ସେ ଝିଅ ବାହାଘର ପାଇଁ ହଠାତ୍ ପଇସା ଦରକାର, ହଠାତ୍ କବଲା କରିବା ପାଇଁ ଚାହୁଁଥିବ, ତାହେଲେ ସେ କ'ଣ ଆଜ୍ଞା ହନରେବୁଲ୍ ହାଇକୋର୍ଟରୁ ରିଟ୍ ମାଧ୍ୟମରେ ଯିବ, ସେ ତାର ଗ୍ରିଭାନ୍ସ ଜଣେଇବ, ତାର ଅର୍ଡ଼ର ଆସିଲେ ସେ ଡାଇରେକ୍ସନ୍ ଦେବେ? ଏମିତି ତ ହେଇପାରିବନି ନା, ଗୋଟେ ଟାଇମ୍ ଟେକିଂ ଦରକାର। ତେଣୁ ସେଥି ନିମନ୍ତେ ଗୋଟେ ସରଳ ସମାଧାନ ହେବା ପାଇଁକି ଗୋଟେ ରିଟ୍ ମାଧ୍ୟମ, ସରି, ଆପଣଙ୍କର ପିଆଇଏଲ୍ ମାଧ୍ୟମରେ ଅଲରେଡ଼ି ଫାଇଲ୍ ହେଇସାରିଛି ଏବଂ ଯଥାଶୀଘ୍ର ତାର ରେଜଲ୍ଟ ମଧ୍ୟ ଆସିଯିବ, ଯାହାଫଳରେ ଏଇଭଳିଆ ପ୍ରୋବ୍ଲେମରେ ଫେସ୍ କରୁଥିବା ଲୋକମାନେ ଆଉ ପ୍ରୋବ୍ଲେମ୍ ଫେସ୍ କରିବେ ନାହିଁ। ଜଷ୍ଟ ଭିଡ଼ିଓଟି ଆଜି ଏତିକି। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନୂଆ କରି ଆସିଥିଲେ ଅଲ୍ the bail hit କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତା'ର ନୋଟିଫିକେସନ୍ ପାଇଯିବେ। ଆଉ ହାଇପ୍ର ଯଦି ଆସୁଛି, ଆପଣ ହାଇପ୍ ମଧ୍ୟ କରିବେ, ଯାହାଦ୍ୱାରା ମୁଁ ଅଧିକା ମୋଟିଭେଟ୍ ହେବି। ଓକେ, ରେଷ୍ଟ ଟୁ ମିଟ୍। ଜୟ ଜଗନ୍ନାଥ। Have a sweet day. Thanks for watching my video.